ଆଜି ଗୋଟିଏ ବଢ଼ିଆ ଗପ କହୁଛି। ଗପର ନାଁ ହେଉଛି କଲୁରୀ ବେଣ୍ଟ କଥା। ଏଥର ମନ ଦେଇ ଶୁଣ। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥାଏ। ବୁଢ଼ୀ ମୂଲ ମଜୁରୀ କରି ଚଳେ। କାହା ଘରେ ବାସନ ମାଜେ ତ କାହା ଘରେ ଧାନ ପାଛୁଡ଼େ। ଏମିତି ସୁଖେ ଦୁଃଖେ ତା ଦିନ ଯାଏ। ଦିନେ ବୁଢ଼ୀ ଗୋଟିଏ କଲରା ମଞ୍ଜିଟେ ପାଇଲା। ତାକୁ ତା ଅଗଣାରେ ଗୋଟିଏ ମନ୍ଦା କରି ପୋତିଦେଲା। କିଛି ଦିନ ଭିତରେ ମଞ୍ଜିରୁ ଗଜାଟିଏ ହେଲା। ଧୀରେ ଧୀରେ ଗଜାରୁ ଗଛ ଆଉ ଗଛରୁ ଲତା ମାଡ଼ିଲା। ଦିନେ ବୁଢ଼ୀ ସକାଳୁ ଉଠି ଦେଖିଲା ବେଳକୁ କଲରା ଗଛରେ ଗୋଟିଏ କଲରା ପାଚି ହଳଦୀ ଗୁରୁଗୁରୁ ଦେଖାଯାଉଛି। ବୁଢ଼ୀର ଖୁସି କହିଲେ ନ ସରେ। ଠିକ୍ ତା ଘର ପାଖ ଗୋଟିଏ ଗଛରେ ଗୋଟିଏ କାଉ ରହୁଥିଲା। ହଳଦୀ ଗୁରୁଗୁରୁ କଲରାକୁ ଦେଖି କାଉର ପାଟିରୁ ଲାଳ ଗଡ଼ିଲା। ତାପରେ ସେ ବୁଢ଼ୀକୁ ଆସି କହିଲା, ଏ ବୁଢ଼ୀ ମାଉସୀ, ମୋତେ କଲରାଟେ ଦଉନୁ, ମୁଁ ଖାଆନ୍ତି। ବୁଢ଼ୀ ଏତେ କଷ୍ଟରେ କଲରା ଫଳେଇଛି, ସିଏ କାହିଁକି କାହାକୁ ଦେବ? ତେଣୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା ଆଉ କାଉକୁ କହିଲା, ଏ ବୁଝିଲୁ, ତୁଟା ବଡ଼ ଅସନା, ତୋ ଥଣ୍ଟରେ ତ କାଦୁଅ ନାଗିଛି, ତୁ କ'ଣ ଖାଇବୁ? ଯଦି ତୋର ଖାଇବାକୁ ଇଚ୍ଛା, ଯା ଆଗ ମାମୁଁ ଘର କୂଅରୁ ମୁହଁ ଧୋଇକରି ଆ, ତାପରେ ଯାଇକରି ଖାଇବୁ। ଏତକ ଶୁଣି କାଉ ଭାରି ଖୁସି ହେଇଗଲା ଆଉ ତାପରେ ସେ ଉଡ଼ି ଉଡ଼ି ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚିଲା ଆଉ କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଏକଥା ଶୁଣି କୂଅ କହିଲା, ବୁଝିଲୁ କାଉ, ତୁଟା ବଡ଼ ବୋକାଟା, ମୋ ଦେହରୁ ତୁ କେମିତି ପାଣି କାଢ଼ିବୁ? ତୋ ପାଖରେ କ'ଣ ମାଠିଆ ଅଛି? ଯା ଆଗ ତୁ କୁମ୍ଭାର ଘରୁ ମାଠିଆ ଆଣେ, ତାପରେ ମୋ ଦେହରୁ ପାଣି କାଢ଼ି ମୁହଁ ଧୋଇବୁ, ଯା। କାଉ କାଳ ବିଳମ୍ବ ନ କରି କୁମ୍ଭାର ଘର ଆଡ଼କୁ ଉଡ଼ି ଚାଲିଲା। କୁମ୍ଭାର ଆଗରେ ବସି ପଡ଼ି କାଉ କହିଲା, ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଏ ସକାଳୁ ସକାଳୁ କାମ ଚାହିଁଥିଲି କି ଜାଣେ, ଟଙ୍କାଟା ବଇନେଇନି, ଆକୁ ମୋଫତରେ ମାଠିଆ ଦରକାର, କିଛି ଗୋଟେ କରିବା ପାଇଁ ପଡ଼ିବ। କଥା କ'ଣ କି, ମୁଁ ତତେ ମାଠିଆ ଗଢ଼ି ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଏବେ ମାଟି ନାହିଁ। ତୁ ଯା ବିଲରୁ ମାଟି ଆଣିବୁ, ତାପରେ ମୁଁ ମାଠିଆ ଗଢ଼ିଦେବି, ଯା। ତାପରେ ତାପରେ କାଉ ଆଉ ଡେରି ନ କରି ବିଲ ଆଡ଼କୁ ଉଡ଼ିଲା। ବିଲରେ ପହଞ୍ଚି ବିଲକୁ କହିଲା, ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବିଲ କାଉର କଥା ଶୁଣି ହସି ହସି କହିଲା, ତୁ ଯାଇ ଆଗ ମିରିଗ ପାଖରୁ ସିଂହ ଆଣେ, ସେଇ ସିଂହରେ ମାଟି ଖୋଳି ମୋ ଦେହରୁ ମାଟି ନେଇଯିବୁ, ମୋର କିଛି ଆପତ୍ତି ନାହିଁ, ଯା। ତାପରେ କାଉ ଉଡ଼ି ଉଡ଼ି ଜଙ୍ଗଲକୁ ଚାଲିଲା। ଜଙ୍ଗଲରେ ତାର ଗୋଟିଏ ମିରିଗ ସହ ଭେଟ ହେଲା। ମିରିଗକୁ ଭେଟି କାଉ କହିଲା, ରେ ମିରିଗ, ଦେ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ସେ କାଉ କଥା ଶୁଣି କହିଲା, ଦେଖ ଭାଇ, ମୁଁ ଦିନସାରା କିଛି ଖାଇନି, ତୁ କାଳିଗାଈ ପାଖରୁ ଦୁଧ ଆଣ, ମୁଁ ସେ ଦୁଧ ପିଇଲେ ମୋ ଦେହରେ ବଳ ହେବ, ଆଉ ତାପରେ ମୁଁ ଯାଇ ତତେ ସିଂହ ଦେବି, ଯା। ଏଥର କାଉ ଜଙ୍ଗଲରୁ ପୁଣି ଗାଁକୁ ଫେରିଲା। ଦେଖିଲା କାଳିଗାଈଟେ ବନ୍ଧା ହେଇଛି। ସେ କାଳିଗାଈ ଆଗରେ ବସି ପଡ଼ି କହିଲା, ରେ କାଳିଗାଈ, ଦେ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି,
ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ କଥା ଶୁଣି କାଳିଗାଈ କହିଲା, ତୁ ଆଗ ମୋତେ ଘାସ ଦେ, ଘାସ ଖାଇଲେ ସିନା ମୁଁ ଦୁଧ ଦେବି। ବିଚରା କାଉ ପୁଣି ହରଡ଼ଘଣାରେ ପଡ଼ିଲା, ଗାଁରୁ ଉଡ଼ି ଉଡ଼ି ବିଲକୁ ଗଲା। ଗହୀର ବିଲରେ ବସି କାଉ ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ କଥା ଶୁଣି ହିଡ଼ କହିଲା, ଦେଖ କାଉ ଭାଇନା, ତମେ ଭାରି ଚତୁର, କିନ୍ତୁ ଟିକିଏ ସାଧାରଣ ଜ୍ଞାନର ଅଭାବ ଅଛି। ଆଗ ଯାଇ କମାରଶାଳରୁ ଦା ନେଇକରି ଆସ, ତାପରେ ଘାସ କାଟି ନିଅ। ହିଡ଼ର କଥା ଶୁଣି କାଉ ପୁଣି ନିରାଶ ହେଲା, ଏଥର ପୁଣି ଉଡ଼ି ଉଡ଼ି କମାରଶାଳ ଆଡ଼କୁ ଚାଲିଲା। ସକାଳରୁ ଆସି ସଞ୍ଜ ହେଲାଣି, ହେଲେ କାଉ ପେଟରେ ଦାନାଗଣ୍ଡାକ ପଡ଼ିନଥାଏ। ତାପରେ ସେ ଆସି କମାରଶାଳରେ ପହଞ୍ଚିଲା, ଗୋଟିଏ ଦୀର୍ଘ ନିଶ୍ୱାସ ମାରି ପୁଣି ତା କଥା ଆରମ୍ଭ କଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳିଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବୁଢ଼ା କମାର ବୁଢ଼ୀର ସାଙ୍ଗ, ସିଏ ଜାଣିପାରିଲା ଯେ କାଉ ବୁଢ଼ୀର କଲରା ଖାଇବାକୁ ମନ କରିଛି। ବୁଢ଼ୀ ଯଦି ଜାଣେ ଯେ ସିଏ କାଉକୁ ସାହାଯ୍ୟ କରିଛି, ତାହେଲେ ବୁଢ଼ୀ ଆଉ ଦାଣ୍ଡରେ ବାଟ ଚଲେଇ ଦେବ ନା, ଆଉ ସେଇଥିପାଇଁ ସେ ମନେ ମନେ ଗୋଟେ କୌଶଳ ପାଞ୍ଚିଲା। କାଉକୁ ପଚାରିଲା, ତୁ ଦା ନବ କହୁଥିଲେ? ସେତେବେଳକୁ କାଉ ଭାରି ବ୍ୟସ୍ତ ହୋଇପଡ଼ିଲାଣି, ସବୁ କାମ ସାରି କଲୁରୀ ବେଣ୍ଟ ପାଖରେ ପହଞ୍ଚିଲା ବେଳୁ ସଞ୍ଜ ବୁଢ଼ି ରାତି ହେଇଯିବ, ତେଣୁ ସେ ତରତର ହେଇ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇ ଚାଲିଯିବି। କମାର ଦା ଖଣ୍ଡକୁ ଭଲକି ନିଆଁରେ ପଜେଇଦେଲା, ଲାଲ ଟହ ଟହ ଦାକୁ କାଉ ଥଣ୍ଟରେ ଟିକିଏ ଲଗେଇ ଦେଇଛି, ଆଉ କିଏ ସମ୍ଭାଳେ, କାଉ ବଉଲ ବାପଲ ହୋଇ ସେ ଦାଣ୍ଡରେ ଗଡ଼ିଗଲା। ତାପରେ ବିଚରା କାଉର କଲୁରୀ ବେଣ୍ଟ ଖାଇବାର ନିଶା ତୁଟିଗଲା। ସେଇଦିନଠାରୁ କାଉ ପର ଜିନିଷ ଉପରେ ଲୋଭ ନ କରି ନିଜେ ତା ଆହାର ଖୋଜି ଖାଇଲା।